ମାନଙ୍କୁ ଦେଖେଇବି ଖୋର୍ଦ୍ଧାର ତାପଙ୍ଗ ପଛପଟେ ଦେଖିପାରୁଥିବେ କ୍ୟାମେରା ଦେଖଉଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆସିଲା ବେଳେ କେୟାରଫୁଲ ଏ ଜାଗାରେ ଡିନାମାଇଟ ଲଗେଇକି ପଥରକୁ ଦିଆଯାଉଛି ଯାହାଫଳରେ ଗାଛ ସୃଷ୍ଟି ପାଣି ଜମୁଛି। ଆପଣ ବୁଲିବାକୁ ଆସିପାରିବେ କିମ୍ବା ପ୍ରି ୱେଡ଼ିଂ ସୁଟିଂ କରିବା ପାଇଁ ଆସିବେ। ବହୁତ ଫିଲ୍ମ ମଧ୍ୟ ସୁଟିଂ ହେଉଛି। ବହୁତ ହି ବଢ଼ିଆ ଜାଗା, ଓଡ଼ିଶାର ବହୁତ ଭଲ ଜାଗା ଏଇଟା।